ବିଜେଡ଼ିର ପୂର୍ବତନ ସରପଞ୍ଚ ଚାହୁଁଛନ୍ତି ଏଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଜାଣିସାରିଲାଣି ସେମାନଙ୍କର ଏଠି ଭୋଟ୍ ନାହିଁ, ସେଥିପାଇଁ ସେମାନେ ଚାହୁଁଛନ୍ତି ବିଶୃଙ୍ଖଳା ସୃଷ୍ଟି କରି ଭୋଟ୍ ବନ୍ଦ କରିଦେବା ପାଇଁ। ଉତ୍ତେଜନା ଆରମ୍ଭ କାହିଁକି ହେଲା? କିଛି ନାହିଁ, ଖାଲି ମିଛର ମିଛର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏମାନେ ଗ୍ୟାଦରିଂ ହେଇ ରହୁଛନ୍ତି ଏଠି, ସ୍ତ୍ରୀଲୋକମାନେ ଭୋଟ୍ ଦେବାକୁ ଛାଡ଼ୁନାହାନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି। ଜାଣିଲେଣି ଆମର ଭୋଟ୍ ନାହିଁ, ବିଶୃଙ୍ଖଳା ସୃଷ୍ଟି କରିମୁ କେମିତି ଭୋଟର ମାନେ ଫେରିଯିବେ। ଏଠି ତ ପୋଲିସ ବାହିନୀ ବି ଅଛନ୍ତି, ପୋଲିସ ବାହିନୀ ନଥିଲେ ଅଳ୍ପ ଷ୍ଟାଫ୍ ଆସିଥିଲେ, ଏବେ ଫୋନ୍ କଲାରୁ ସାର୍ ଆସିବାରେ ଏବେ ଟିକେ ଭଲ ଲାଗୁଛି। ବିଜେଡ଼ିର ପୂର୍ବତନ ସରପଞ୍ଚ ଚାହୁଁଛନ୍ତି ଏଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଜାଣିସାରିଲାଣି ସେମାନଙ୍କର ଏଠି ଭୋଟ୍ ନାହିଁ, ସେଥିପାଇଁ ସେମାନେ ଚାହୁଁଛନ୍ତି ବିଶୃଙ୍ଖଳା ସୃଷ୍ଟି କରି ଭୋଟ୍ ବନ୍ଦ କରିଦେବା ପାଇଁ। ଉତ୍ତେଜନା ଆରମ୍ଭ କାହିଁକି ହେଲା? କିଛି ନାହିଁ, ଖାଲି ମିଛର ମିଛର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏମାନେ ଗ୍ୟାଦରିଂ ହେଇ ରହୁଛନ୍ତି ଏଠି, ସ୍ତ୍ରୀଲୋକମାନେ ଭୋଟ୍ ଦେବାକୁ ଛାଡ଼ୁନାହାନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି। ଜାଣିଲେଣି ଆମର ଭୋଟ୍ ନାହିଁ, ବିଶୃଙ୍ଖଳା ସୃଷ୍ଟି କରିମୁ କେମିତି ଭୋଟର ମାନେ ଫେରିଯିବେ। ଏଠି ତ ପୋଲିସ ବାହିନୀ ବି ଅଛନ୍ତି, ପୋଲିସ ବାହିନୀ ନଥିଲେ ଅଳ୍ପ ଷ୍ଟାଫ୍ ଆସିଥିଲେ, ଏବେ ଫୋନ୍ କଲାରୁ ସାର୍ ଆସିବାରେ ଏବେ ଟିକେ ଭଲ ଲାଗୁଛି। ବିଜେଡ଼ିର ପୂର୍ବତନ ସରପଞ୍ଚ ଚାହୁଁଛନ୍ତି ଏଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଜାଣିସାରିଲାଣି ସେମାନଙ୍କର ଏଠି ଭୋଟ୍ ନାହିଁ, ସେଥିପାଇଁ ସେମାନେ ଚାହୁଁଛନ୍ତି ବିଶୃଙ୍ଖଳା ସୃଷ୍ଟି କରି ଭୋଟ୍ ବନ୍ଦ କରିଦେବା ପାଇଁ। ଉତ୍ତେଜନା ଆରମ୍ଭ କାହିଁକି ହେଲା? କିଛି ନାହିଁ, ଖାଲି ମିଛର ମିଛର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏମାନେ ଗ୍ୟାଦରିଂ ହେଇ ରହୁଛନ୍ତି ଏଠି, ସ୍ତ୍ରୀଲୋକମାନେ ଭୋଟ୍ ଦେବାକୁ ଛାଡ଼ୁନାହାନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି। ଜାଣିଲେଣି ଆମର ଭୋଟ୍ ନାହିଁ, ବିଶୃଙ୍ଖଳା ସୃଷ୍ଟି କରିମୁ କେମିତି ଭୋଟର ମାନେ ଫେରିଯିବେ। ଏଠି ତ ପୋଲିସ ବାହିନୀ ବି ଅଛନ୍ତି, ପୋଲିସ ବାହିନୀ ନଥିଲେ ଅଳ୍ପ ଷ୍ଟାଫ୍ ଆସିଥିଲେ, ଏବେ ଫୋନ୍ କଲାରୁ ସାର୍ ଆସିବାରେ ଏବେ ଟିକେ ଭଲ ଲାଗୁଛି।